ବୋଉ ଫୋନ୍ କରି କହିଲା, ମାଇଁ ହସ୍ପିଟାଲରୁ ଡିସଚାର୍ଜ ହେଲେଣି। ମୁଁ କହିଲି, ଆଚ୍ଛା ଘରକୁ ଆସିଲେଣି? କହିଲା, ନାଇଁ ମ, ଘର ପାଖରେ ଗୋଟେ ଗେଷ୍ଟ ହାଉସ୍ରେ ଅଛି। ମୁଁ କହିଲି, ଗେଷ୍ଟ ହାଉସ୍ରେ କ'ଣ ପାଇଁ? ନା, ଆକ୍ଚୁଆଲି ପୁଅ ପାଠ ପଢ଼ୁଛି, ପୁଅ ମାନେ ନାତି ତାଙ୍କର, ଆଉ ନାତୁଣୀର ଅଫିସ୍ ଅଛି, ଘରରେ ଜାଗା ନାହିଁ, ସେଇଥିପାଇଁ ଘର ପାଖରେ ଗୋଟେ ଗେଷ୍ଟ ହାଉସ୍ ନେଇଛନ୍ତି। କିଛି ଅସୁବିଧା ନାହିଁ ମ, ଗୋଟେ ଫୁଲ୍ ଟାଇମ୍ ନର୍ସ ଅଛି ଯିଏ ମାସକୁ 18,000 ଟଙ୍କା ନେଉଛି ଆଉ ତା'ର ସେବା କରୁଛି। ଶୁଣି ଭାରି ବ୍ୟସ୍ତ ଲାଗିଲା, ଆଉ ସେଇ ସମାନ ସମୟରେ ଭାବିଲି ଠିକ୍ ଅଛି, ଆଫୋର୍ଡେବିଲିଟି ତ ଅଛି, ଏତିକି ପଇସା ଦେଇପାରୁଛନ୍ତି, କିନ୍ତୁ ପଇସା ଦେବାରେ କିଛି ଅସୁବିଧା ନାହିଁ, କାହିଁକିନା ମାମୁଁଙ୍କର ପେନ୍ସନ୍ ବି ବହୁତ। କିନ୍ତୁ ଭାବିଲି ମାଇଁଙ୍କ କଥା ବହୁତ ମନେ ପଡ଼ିଲା। ମୋ ମାଇଁ ବହୁତ ଶାନ୍ତ, ବହୁତ ସୁନ୍ଦର, ଆଉ ମାମୁଁ ଯେହେତୁ ବହୁତ ରାଗିଥିଲେ, ମାଇଁ କେବେ କାହାକୁ ଜୋର କରି ପଦେ କହନ୍ତିନି, ସମସ୍ତଙ୍କୁ ସ୍ନେହ ମମତାରେ ପାଳିଥିଲେ, ଇଭେନ୍ ଆମକୁ ବି। ଯଦି ଖାଇବା ବାଢ଼ିଥାନ୍ତି ସବା ଶେଷରେ ସେ ଖାଆନ୍ତି, ଆଉ ଯେତେବେଳେ ଖାଇବା ବାଢ଼ିଥାନ୍ତି ଯଦି ଦୁଆର ମୁହଁରେ କିଏ ଗୋଟେ ଭିକାରୀ ପଳେଇ ଆସିଲା, ମାଇଁ ତାଙ୍କ ଥାଳି ଭିକାରୀ ପାଖେ ଥୋଇ ଦିଅନ୍ତି। ସିଏ ହେଉଛନ୍ତି ମୋ ମାଇଁ। ଆଉ ଭାବିଲି ଯେ ଯେତେବେଳେ ଆମେ ଛୋଟ ଥିଲୁ, ମୋ ମା ବାପା, ମାମୁଁ ମାଇଁ ସମସ୍ତେ ତାଙ୍କ ପିଲାଙ୍କୁ ପାଳୁଥିଲେ, ଆଉ ଆମେ କ'ଣ କେବେ ବେମାର ପଡ଼ିନଥିଲୁ? ଆଉ ଯେତେବେଳେ ଆମେ ବେମାର ପଡ଼ିଥିଲୁ, କେତେବେଳେ ମୋ ବାପା ମା କି ମାମୁଁ ମାଇଁ ଖୋଜିଛନ୍ତି ଯେ ପିଲାମାନଙ୍କୁ କେଉଁଠି ଟିକେ ଛାଡ଼ି ଆସିବୁ ବୋଲି? କାହିଁକି ନା ବାପାଙ୍କର ଅଫିସ୍ ଅଛି, ବାପା ଅଫିସ୍ ଯିବେ, ଆଉ 4 4ଟା ଛୁଆଙ୍କର ସ୍କୁଲ ଅଛି, ପାଠପଢ଼ା ଅଛି, ବେମାର ଛୁଆଟାକୁ ଘର ପାଖରେ କାହା ପାଖରେ ଛାଡ଼ି ଆସିବି? କେବେ ସେମିତି କରିଛନ୍ତି କି? ପଚାରିବା ପାଇଁ ସାହସ ବି ନଥିଲା ମୋତେ ମୋ ମାଆକୁ। ଆଉ ଭାବିଲି ମାମୁଁ ବି ଅଫିସ୍ ଯାଆନ୍ତି, ଭାରି ଷ୍ଟ୍ରିକ୍ଟ ରୁଟିନ୍ ମାମୁଁଙ୍କର, ସେଇଥିରେ ମାଇଁଙ୍କର ଯାହା ଡେଡ଼ିକେସନ୍ ଆମେ ସମସ୍ତେ ଦେଖିଛୁ। କେବେ କ'ଣ ମାଇଁ ପିଲାମାନଙ୍କ ଦେହ ଖରାପ ସମୟରେ ତାଙ୍କୁ କେଉଁଠି ବାହାରେ ଛାଡ଼ି ଆସିଥିବେ, କାହିଁକିନା ତାଙ୍କ ଘରେ ଜାଗା ନାହିଁ କି ତାଙ୍କ ପାଖେ ସମୟ ନାହିଁ ବୋଲି? ଏଇସବୁ ଜିନିଷ ଭାବୁ ଭାବୁ ଭାରି ଡର ଲାଗିଲା, ବ୍ୟସ୍ତ ବି ଲାଗିଲା। ଭାବିଲି ମୋ ଝିଅ କାଲି ବେମାର ପଡ଼ିଲେ ମୋତେ ନେଇ କେଉଁ ରିହାବିଲିଟେସନ୍ ସେଣ୍ଟର କି ଗେଷ୍ଟ ହାଉସ୍ରେ ନର୍ସ ରଖି ଛାଡ଼ିଦେବନି ତ? କିନ୍ତୁ ମୋ କେସ୍ରେ ମୁଁ ତାକୁ ପ୍ରଥମରୁ କହିଛି ଯେ ମୋତେ ଯଦି ଦେହ ଖରାପ ହେବ, ଆଉ ବହୁତ ଦେହ ଖରାପ ହେବ, ତାହେଲେ ମୋତେ ହସ୍ପିଟାଲ ନେବନି। କିନ୍ତୁ ଆଉ ଥରେ ଭାବୁଛି ଯେ ଯଦି ଯୁଗ ବଦଳିଗଲାଣି, ସମୟ ବଦଳିଗଲାଣି, ସୁବିଧା ଆସିଗଲାଣି, ତାହେଲେ ନିଜ ପାଇଁ ଏବେଠୁ କିଛି ଗୋଟେ ବନ୍ଦୋବସ୍ତ କରିବି। ଆଗକୁ ଯାଇ ମୋ ଝିଅ ମୋତେ କେଉଁ ଗେଷ୍ଟ ହାଉସ୍ କି ନର୍ସ ନ ଖୋଜୁ। ନା କ'ଣ କହୁଛନ୍ତି ଆପଣମାନେ?